ମୋ କଲେଜ ସାଙ୍ଗ ଚିତ୍ତ ବୋଲି ସାଙ୍ଗ ଥିଲା ସିଏ ମୋ ସବୁବେଳେ କୁହେ ମୋ ସାଙ୍ଗ ମୁଁ ବାହା ହେବେ ତାର ବହୁତ ଇଚ୍ଛା ଥିଲା ବାହା ହେବେ ଆଉ ସିଏ ବି ମୋତେ କହିଲା ମୁଁ ହଉ ବାହା ହବୁ ତ ବାହା ହେବି ମୁଁ ଜାଣିନି ସେ ବିଷୟରେ ଦିନ ହଠାତ୍ କ'ଣ ହେଲା ନା ବାପା ମା ଝିଅ ଠିକ୍ କଲେ ତାର ବାହାଘର ପାଇଁ ଇଏ କଲେ ବାପା ମା ଧରି ସାରିଲେ କହିଲା ସାଙ୍ଗ ପାଇଁ ମୋର ବାହାଘରଟା ଆଉ କାଲି ହବ କରିବି ମୁଁ କିଛି ଜାଣିନି ଆଉ ତୁ ଟିକେ ଯିବୁ ମୋତେ ଛିଡ଼ା ହବୁ ସବୁ କଥା କହିଦେବୁ ଆଉ ସେଠୁ ମୁଁ ହଉ ସାଙ୍ଗଟା ଡାକୁଛି ଯେତେବେଳେ ମୁଁ ଯାହା ଅସୁବିଧା ତ ଛିଡ଼ା ହେମି ସେଠୁ ଗଲେ ଯେତେବେଳେ ସେଠୁ ସାଙ୍ଗଟା କହିଲା କ'ଣ କରିବି ମୁଁ ଜାଣିପାରୁନି କେମିତି କ'ଣ ମୁଁ ଉଠୁ ଏମିତି ସିଟ୍ଟା ବସିପାରୁନି ସେଠି କହିଲି ତୁ ଦେଖ ମୁଁ କ'ଣ କରୁଛି ତାପରେ କରିବି ମୁଁ ବସିଲି ସେଠି ବ୍ରାହ୍ମଣ ମନ୍ତ୍ର ପଡ଼ିଲା ସେଠି ହାତ ଗଣ୍ଠି ପଡ଼ିଲା ଏମିତି ଫୁଲ ମାଳ ପକେଇବୁ ଆଉ ମଙ୍ଗଳସୂତ୍ର ଗଣ୍ଠି ପକେଇବୁ ଆଉ ବି ସିନ୍ଦୁର ଏମିତି ପିନ୍ଧେଇବୁ ଅଗ୍ନି ଚାରିପଟେ ସାତ ଘରା ବୁଲି ଆସିବୁ ତାପରେ ସେ କହିଲା ତୁ ସବୁ ତ କରିଦେଲୁ ପୁଣି ଆଉ ଗୋଟେ ଜିନିଷ ବାକି ଆଉ ଚଉଟା ଜିନିଷ ହଁ ସେଟା ଫେଭରେଟ୍ ଜିନିଷ ସେଟା ନସିକି କେମିତି ହବ ମୁଁ ତ ଚାଲେ ବାହାଘର ସରିଲା ଚଉଠି ଦିନ ରାତିରେ ମୁଁ ଏଠି ବସ ଦେ କେମିତି କ'ଣ ହେଉଛି ସବୁ କଥା କନି ସାଙ୍ଗ ସକାଳେ କହୁଛି ରଖିଲୁ କାହିଁ ଆଉ ନେଇକି ପଳା ଚୋରଟି କଲୁ ବାହା ହେଲୁ ସିନ୍ଦୁର କଲୁ ସବୁ ତ କଲୁ ଆଉ ରଖୁଛୁ କାହିଁ ନେଇ ମୁଁ ତୁ କ'ଣ ଜାଣିଲୁ କି ମୁଁ ଭଲ ପାଉଥିଲି ବାହା ହେଲା ପ୍ଲାନ୍ କରିଥିଲି ତ ବାପା ମା ପ୍ରସ୍ତାବରେ ବାହାର କରିଦେଲେ ଆଉ ମୁଁ ହୁକ ପକଉଥିଲି ଲାଇନ୍ କରେଣ୍ଟଟା ମାରିବ କେମିତି କି ଆଉ ବାଳ ଅଛି ଖାଇବୁ ତୁ ଶୁଣୁ ପାମ୍ପୁଡ଼ି।